ହେଲୋ, ମୁଁ ବିବେକ କହୁଥିଲି। କୋଉଠୁ ପାଇଲେ ନମ୍ବର? ନମ୍ବରଟା ମୁଁ ଫେସବୁକ୍ ପାଇଲି। ଆଚ୍ଛା, ଫେସବୁକ୍ରୁ ନମ୍ବର ପାଇ ଆପଣ କଲ୍ କଲେ? ହଁ, ଫେସବୁକ୍ ନମ୍ବର ପାଇଲି। ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି? ଏଇ ଯେ କଥା କ'ଣ କି, ମୁଁ ଦେଖୁଥିଲି ଏଇଟା ରାନୀପଣ୍ଡା ନମ୍ବର ନା ତୈତେରୀପଣ୍ଡା ନମ୍ବର। ବର୍ତ୍ତମାନ କ'ଣ ଜାଣିଲେ? ନାଇଁ, ବର୍ତ୍ତମାନ ତୁମ ଭଏସ୍ ଶୁଣି ସାରିଲା ପରେ ପୁରା କନଫର୍ମ ତମେ ରାନୀପଣ୍ଡା। ତାପରେ କ'ଣ କରିବ? ଫ୍ରି ଟାଇମ୍ରେ ଆଉ ଥରେ ଟିକେ କଲ୍ କରିବି ଆଉ। ଆଉ ଥରେ କଲ୍ କରିବ? ହଁ ହଁ, ଆଉ ଥରେ। କ'ଣ ଚାହୁଁଛ କହିଲ? କ'ଣ ପାଇଁ ଫୋନ କରିଥିଲ? ଛାଡ଼, ଗୋଟେ କଥା କହିବାର ଥିଲା, ଛାଡ଼, ଏମିତି ସେମିତି କଲ୍ କରିଦେଇଥିଲି ଆଉ। ଏମିତି କାହିଁ ଫୋନ କରିଥିଲ? ଯିଏ ଫୋନଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା, ସେମିତି କେମିତି ଫୋନ କରିବ? କହୁଛି ଶୁଣ, ଆମର ରୁମ୍ ପିଲା ଯାଇକି ଦୋକାନରୁ ଆଳୁ 5 କେଜି ଘିନି ଆଣିଛନ୍ତି, ତ ସେ ଦୋକାନୀକି ଟିକେ ଫୋନ ପେ କରିଥାନ୍ତ। ବାକି ଅଖାଡ଼ୁ ହେଲେ ପ୍ରକାର ପ୍ରକାର ସଦିବି।